ଥିବେ ସେମାନେ ସିସିଟିଭିକୁ ବି ପରେ ଡିଲିଙ୍କ କରିଦେଇଥିଲେ, ମାତ୍ର ଛୋଟିଆ ଫୁଟେଜ୍ଟେ ତାଙ୍କ ପାଖରୁ ମିଳିଥିଲା ଏବଂ ସବସିକୁଏଣ୍ଟଲି ଗୋଟେ ଟାଟା ଏସି ଆଉ ଭଙ୍ଗା ଯେଉଁ ଏଟିଏମ୍ ମେସିନ୍ ପରିତ୍ୟକ୍ତ ଅବସ୍ଥାରେ ଆମେ ପାଇଥିଲୁ। ଏଇ ଯେଉଁ ତଦନ୍ତରେ ଆମେ ଜାଣିଲୁ ଏଇ ଯେଉଁ ଟାଟା ଏସିଇଟାକୁ ଚୋରି କରାଯାଇଥିଲା ଆଉ ତାକୁ ବି ଏ କ୍ରାଇମ୍ରେ ୟୁଜ୍ କରାଯାଇଥିଲା। ବିଭିନ୍ନ ସିସିଟିଭି ଫୁଟେଜ୍ ସେ ଆଖପାଖର ସବୁ ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କ ହୁଲିଆ ବିଷୟରେ। ଆଉ ଯେତେବେଳେ ତଦନ୍ତ କଲୁ ଏଇଭଳିଆ ଘଟଣା ଯେତେ ଘଟିଛି ଅତୀତରେ, ସେ ଏଟିଏମ୍ ଉପରେ ଆଟେମ୍ପ୍ଟ ହଉ ବା ଏଟିଏମ୍କୁ ତାଡ଼ି ନେବା ଆଟେମ୍ପ୍ଟ ହଉ, ଏ ସବୁ ଘଟଣାକୁ ଆମେ ଯାହା ଓଡ଼ିଶାରେ ହେଇଛି ବା ଯାହା ଓଡ଼ିଶା ବାହାରେ ଅଛି, ଯାହାର ତଥ୍ୟ ଇଣ୍ଟରନେଟ୍ରେ ଅଛି, ତାକୁ ତର୍ଜମା କଲା ପରେ ଆମେ ଜାଣିଲୁ ଯେ ଏଇଭଳି ଘଟଣା ଅନ୍ୟ ରାଜ୍ୟରେ ମଧ୍ୟ ହେଇଥିଲା। ଏବଂ ଆଗରୁ ନୂଆଦିଲ୍ଲୀ ପୁଲିସ କିଛି ଅପରାଧୀଙ୍କୁ ଗିରଫ କରିଥିଲା, ଯେଉଁ କେଉଁ ଘଟଣାରେ ନା ଯେଉଁ ଘଟଣା ଗୋଆରେ ହେଇଥିଲା 23-10 ଦିଲ୍ଲୀ ପୁଲିସ ମାନେ ତିନି ଜଣ ଅପରାଧୀଙ୍କୁ ଗିରଫ କରିଥିଲା ଏବଂ ଯେଉଁମାନେ କି ବାଂଲାଦେଶର ଥିଲେ ବୋଲି ଆମେ ଜାଣିଥିଲୁ। ଆମ ପାଖରେ ଯେଉଁ ସିସିଟିଭି ଫୁଟେଜ୍ ଥିଲା ଏବଂ ଆପଣ ଜାଣିଛନ୍ତି ଆମର ଗୋଟେ ଆପ୍ଲିକେସନ୍ ରହିଛି ସରାଇ, ତା ଦେହରେ ଆମେ ହୋଟେଲରେ କିଏ ଆସୁଛି ଯାଉଛି ତା ବିଷୟରେ ଅନୁଧ୍ୟାନ କରୁଥାଉ। ସେ ସବୁକୁ ଜିରୋ ଡାଉନ୍ କରି ଆମେ ଜାଣିପାରିଲୁ ଏଇ ଯେଉଁ ଅପରାଧୀ, ଆମେ ହିସାବ କରୁଥିଲୁ ପ୍ରାୟ 5 ଜଣ ଅପରାଧୀ ପ୍ରତ୍ୟକ୍ଷ ଭାବରେ ସଂଶ୍ଲିଷ୍ଟ ଥିଲେ ଏବଂ ତାଙ୍କ ସହିତ ଆଉ ହୁଏତ 1-2 ଜଣ ଅପରାଧୀ ଥାଇପାରନ୍ତି। ତେଣୁ ତାଙ୍କର ଅନ୍ତତଃ ପକ୍ଷେ ଯେଉଁ କହନ୍ତିନି ବେଶଭୂଷା ପରିପାଟି ଜାଣିବା ଆମ ପାଇଁ କିଛିଟା ମାନେ ସମ୍ଭବପର ହେଇଥିଲା। ତାପରେ ପୁନଃ ତଦନ୍ତ କରି ଆମେ ଜାଣିଲୁ ଯେ ଏଇ ଯେଉଁ ଟିମ୍ ଯେଉଁ କ୍ରାଇମ୍ କରିସାରିଲା ପରେ ସେମାନେ ଏଠୁ ଫେରାର ହେଇଯାଇଥିଲେ ଆଉ ଏମାନେ ସମ୍ଭବତଃ ଏଇ ଯେଉଁ ବାଂଲାଦେଶୀ ଯେଉଁମାନେ ଦିଲ୍ଲୀରେ କରିଥିଲେ ତାଙ୍କ ସହିତ ମାନେ ସେଇ ଟିମ୍ ହେଇଥାଏ ପରେ ବୋଲି ଭାବି ଆମେ ଆମ ତଦନ୍ତକୁ ଆଗେଇ ନେଇଥିଲୁ। ପରେ ଜାଣିବାକୁ ପାଇଲୁ ଏଇ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଏବଂ ତାଙ୍କର ସମ୍ଭବତଃ ଲୋକେସନ୍ ଆମେ ଜାଣିଲୁ ଯେ ବାଙ୍ଗାଲୋରରେ। ତେଣୁ କମିଶନରେଟ୍ ପୁଲିସର ଗୋଟେ ଟିମ୍ ଆମର ସଞ୍ଜୀବ ଶତପଥୀ ଏସିପିଙ୍କ ନେତୃତ୍ୱରେ ବାଙ୍ଗାଲୋରରେ ଯାଇ ଡେରା ପକାଇ ଯେଉଁ ବିଭିନ୍ନ ତଥ୍ୟ ବା ବିଭିନ୍ନ ଇନଫର୍ମେସନ୍ ଆମ ପାଖରେ ଅଛି ତା ଆଧାରରେ ଖୋଜାଖୋଜି ଆରମ୍ଭ କରିଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚାଲି ଚାଲି ଆମର ପୁଲିସ ଟିମ୍, ଓଡ଼ିଶାର ପୁଲିସ ଟିମ୍ ବାଙ୍ଗାଲୋର ପୁଲିସର କିଛିଟା ସହାୟତାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ 2 ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହୋଇଥିଲା। ଏବଂ ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିଲୁ ଆଉ କିଛି ଅପରାଧୀ, ଆଉ 4 ଜଣ ଅପରାଧୀ ରହିଯାଇଛନ୍ତି ବା ସେମାନେ ସେହି ଆଖପାଖି ଅଞ୍ଚଳରେ ହୁଏତ ଥାଇପାରନ୍ତି, କାହିଁକିନା ବାଙ୍ଗାଲୋର ଭଳି ଗୋଟେ ଜନବହୁଳ ସହରରୁ ଅପରାଧୀକୁ ଖୋଜିକି ବାହାର କରିବା, ଦାଟ୍ ଟୁ ଗୋଟେ ବାହାର ରାଜ୍ୟର ଟିମ୍ ଯାଇ ଖୋଜିକି ବାହାର କରିବା ନିଶ୍ଚିତ ଗୋଟେ ଦୁରୂହ ବ୍ୟାପାର ଥିଲା। କିନ୍ତୁ ଏଇ ଦୁରୂହ ବ୍ୟାପାରକୁ ସମ୍ଭବ କରିଥିଲା ଓଡ଼ିଶା ପୁଲିସର ଟିମ୍, ଯେଉଁଥିପାଇଁ କି ଆମେ ଏଇ ଅପରେସନର ନାଁ ମିଶନ୍ ଇମ୍ପସିବୁଲ୍ ବୋଲି ଦେଇଛୁ। କାହିଁକିନା କେବେ ବି ଯେତେବେଳେ ଆମେ ଜାଣିବାକୁ ପାଇଲୁ ଏଇ ଘଟଣାରେ ବାଂଲାଦେଶୀ ଅପରାଧୀ ସଂଶ୍ଲିଷ୍ଟ, ସେମାନେ ବାଂଲାଦେଶରୁ ବାଇ ରୋଡ଼ ଆସନ୍ତି, ଜାଣିଛନ୍ତି ଆମର ସ୍ଥଳପଥରେ ବାଂଲାଦେଶ ସହିତ ଯୋଗାଯୋଗ ରହିଛି, ବାଇ ରୋଡ଼ରେ ଆସି ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟରେ ଅପରାଧ କରି ଚାଲିଯାଆନ୍ତି। ଆଉ ଏହି ପରିପ୍ରେକ୍ଷୀରେ କେବଳ ଦିଲ୍ଲୀ ପୁଲିସ ଦ୍ୱାରା ସେମାନେ ଗିରଫ ହୋଇଥିଲେ ଆଉ ଗୋଆ ଜେଲରେ ତାଙ୍କ ଭିତରୁ 3 ଜଣ ରହୁଥିଲେ। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱର ପୁଲିସ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଉଲ୍ଲେଖନୀୟ ସଫଳତା। ପ୍ରଥମତଃ ଆମର ଗୋଟେ ଟିମ୍ ଏମିତି ଗୋଟେ ମିଶନ ଯେଉଁଟା ଅତି ଡିଫିକଲ୍ଟ ମିଶନ ଥିଲା, ବାଂଲାଦେଶ କ୍ରିମିନାଲ ଆସି କରିଦେଇ ଚାଲିଯିବା, କୌଣସି ଲିଙ୍କ ନ ଛାଡ଼ିବା, ଆମ ଟିମ୍ ଯାଇ ବାଙ୍ଗାଲୋରରୁ ଅପରାଧୀଙ୍କୁ ଧରିକି ଆଣିବା, ନିଶ୍ଚିତ ଗୋଟେ ଯେଉଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏ ଚ୍ୟାଲେଞ୍ଜ କେବଳ ଯେଉଁ କହନ୍ତିନି କଠିନ ପରିଶ୍ରମ ଆଉ ଫୋକସ୍ଡ ଇନଭେଷ୍ଟିଗେସନ୍ ଦାଇ ସମ୍ଭବପର ହେଇଛି। ଆମେ ଯେଉଁ ବାକି ଅପରାଧୀ ରହିଛନ୍ତି ତାଙ୍କ ବିଷୟରେ ପଚରା ଉଚରା କରୁଛୁ, ଆମର ଯେଉଁ ଟିମ୍ ସ୍ପେଶାଲ ଟିମ୍ ଅନବରତ ଲାଗି ରହିଛି ଯେ ଅନ୍ୟ 4 ଯେଉଁ ବାଂଲାଦେଶୀ ଅପରାଧୀ ଅଛନ୍ତି ତାଙ୍କୁ ଆରେଷ୍ଟ କରିବାକୁ, ତେଣୁ ଏ ପ୍ରୟାସ ଜାରି ରହିବ। କିନ୍ତୁ ମୁଁ ସୂଚାଇ ଦେବାକୁ ଚାହୁଁଛି ଏଇଭଳିଆ କ୍ରାଇମ୍ ପୁରା ଏଟିଏମ୍ ସେଟଅପ୍ଟାକୁ ତାଡ଼ି ନେଇ ପଳାଇବା ଆଉ ତାକୁ ପରେ ଡି କ୍ୟାସ୍ କରିବା ପୁରା ଅନନ୍ୟ। ବହୁତ କମ୍ ଏମିତି ଯେଉଁ 6-7 କ୍ରାଇମ୍ ହେଇଛି ବିଭିନ୍ନ ରାଜ୍ୟରେ, ଯାହା ଆମ ପାଖେ ଖବର ଥିଲା ଏଇ ଯେଉଁ ଟିମ୍
ବାଙ୍ଗାଲୋର ଯାଇଥିଲେ ବାଙ୍ଗାଲୋରରେ କ୍ରାଇମ୍ କରିବାକୁ, କିନ୍ତୁ ଆମ ଭୁବନେଶ୍ୱର କମିଶନରେଟ୍ ପୁଲିସର ଠିକ୍ ଟାଇମ୍ରେ ଇଣ୍ଟରଭେନ୍ସନ୍ ପାଇଁ ବାଙ୍ଗାଲୋରର ସେ କ୍ରାଇମ୍ ବି ରୋକିଗଲା ଆଉ ତା'ର ଦୁଇ ଜଣ ଅପରାଧୀ ଆମ କବ୍ଜାରେ ଅଛନ୍ତି। ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ, ତାଙ୍କୁ ପୁଣି ପୁଲିସ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରି ଅନ୍ୟ ଲିଙ୍କ ସବୁ ବାହାର କରି ଏ କେସ୍ର ଲଜିକାଲ୍ କନ୍କ୍ଲୁଜନ୍ ପାଇଁ ନିଶ୍ଚିତ ପ୍ରଚେଷ୍ଟା କରିବୁ। ଯେଉଁଠି ରିକଭରି କଥା ମୁଁ କହିବାକୁ ଚାହୁଁଛି ଯେ ଏମାନେ ଚୋରି କରିସାରିଲା ପରେ ପଇସା ଚାଲିଯାଏ ତାଙ୍କ ମାଷ୍ଟର ମାଇଣ୍ଡ ପାଖକୁ, ମାଷ୍ଟର ମାଇଣ୍ଡ ତାକୁ ପଠାଇ ଦିଏ ନିଶ୍ଚିତ ଭାବରେ ବାଂଲାଦେଶକୁ ପଠାଇ ଦିଏ। ତେଣୁ ଏହିସବୁ ଅପରାଧରେ ଆମେ ଦିଲ୍ଲୀ ପୁଲିସର କେସ୍ରେ ବି ଦେଖିଥିଲୁ ଖୁବ୍ କମ୍ ଆମାଉଣ୍ଟର ପଇସା ଜବତ ହୋଇଥିଲା। ତେଣୁ ଠିକ୍ ସେହିଭଳିଆ ଏଠି ବିଶେଷ ଆମେ କ୍ୟାସ୍ ଜବତ କରିବା ଆମ ପକ୍ଷେ ସମ୍ଭବପର ହୋଇନଥିଲା। ତେଣୁ ଏ ଉଲ୍ଲେଖନୀୟ ସଫଳତା ଆମର ଯେଉଁ କମିଶନରେଟ୍ ପୁଲିସର, ଏଥିପାଇଁ ବିଶେଷ କରି ମୁଁ ଯେଉଁ କହନ୍ତିନି ଅଭିନନ୍ଦନ ଜଣାଇବି ଆମ DCP ଆଉ ତାଙ୍କ ଟିମ୍ ଲେଡ୍ ବାଇ ସଞ୍ଜୀବ ଶତପଥୀ, ହିମାଂଶୁ ଆଉ ମୁଁ ISC ଧଉଳି। ଥ୍ୟାଙ୍କ ୟୁ। ପ୍ରଥମ କଥା ହେଲା ଯେ ଭୁବନେଶ୍ୱରକୁ ଟାର୍ଗେଟ୍ କରିବା ଅର୍ଥ ଯେମିତି ଆପଣ କହିଲେ 4, 5, 6 ଷ୍ଟେଟ୍ରେ ମାନେ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି। ଏଇ ଯେଉଁ କ୍ରିମିନାଲ ମାନେ ସେମାନେ ଆସି ରହନ୍ତି, ରେକି କରନ୍ତି, କିଛି ଦିନ ରହି ଆଇଡେଣ୍ଟିଫାଇ କରନ୍ତି ଯେ ଯେଉଁ ATMଟା କେତେ ଭଲନରେବୁଲ, କାହିଁକିନା ଆପଣ ଜାଣିଛନ୍ତି ବ୍ୟାଙ୍କର ଯେଉଁ ସିକ୍ୟୁରିଟି ସିଷ୍ଟମ୍ ଅଛି, କିଛି ଜାଗାରେ ହୁଏତ ଆର୍ମ ଗାର୍ଡ଼ ରହିଛନ୍ତି, କିଛି ଜାଗାରେ CCTV ରହିଛି ଏକୁ ଦେଖିକି। ତେଣୁ ପ୍ରଶ୍ନ ହେଲା ଏଇଭଳି ଗୋଟେ କ୍ରିମିନାଲ ଗ୍ୟାଙ୍ଗ ଯେଉଁଟା ଭାରତ ସାରା କରୁଛନ୍ତି, ଭୁବନେଶ୍ୱର ଭଳିଆ ଗୋଟେ ଗ୍ରୋଇଂ ସିଟି କ୍ୟାନ୍ ଅଲୱେଜ୍ ବି ଏ ଟାର୍ଗେଟ୍। ବାଙ୍ଗାଲୋର ଯେମିତି ଟାର୍ଗେଟ୍ ଥିଲା, ସେମାନେ ଗୋଆରେ ବି କରିଥିଲେ, ଆଉ କେଉଁଠି କରିଛନ୍ତି ସେଇଟା ଆମେ ନିଶ୍ଚୟ ତଦନ୍ତ କରି ବାହାର କରିବୁ। ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ଏମାନଙ୍କର ଯେଉଁ ମୋଡେସ୍ ଅପରାଣ୍ଡାଇ, ଏମାନେ କ୍ୟାସ୍ ନିଜ ପାଖରେ ରଖନ୍ତିନି, ଏମାନେ କ୍ୟାସ୍ ନିଜ ପାଖରେ ରଖନ୍ତିନି, ତାଙ୍କ ଭିତରେ କମ୍ୟୁନିକେସନ୍ ବି ବହୁତ ରେଷ୍ଟ୍ରିକ୍ଟେଡ୍ ୱେରେ କରନ୍ତି, ନିଟ୍ଲି କ୍ରାଇମ୍ କରି ବାହାରି ଯାଆନ୍ତି। ଯେହେତୁ ଏମାନଙ୍କୁ ବାଂଲାଦେଶ ପହଞ୍ଚିବାକୁ ବାଟ ଜଳପଥରେ ଅଛି, ସ୍ଥଳପଥରେ ଅଛି, ଏମାନେ ବେଶ୍ ଚାଲିଯାଆନ୍ତି ଆଉ ତାପରେ କ୍ରାଇମ୍ ଡିଟେକ୍ସନ୍ ହୋଇପାରେନି। ଆମେ ଚେଷ୍ଟା କରୁଛୁ, ମୁଁ ଯେଉଁ କଥାଟି ଆପଣଙ୍କୁ କହିଲି, ଏମାନେ ନିଜ ନିଜ ଭିତରେ ଖୁବ୍ କମ୍ କମ୍ୟୁନିକେସନ୍ କରନ୍ତି। ନିଜ ନିଜ ଭିତରେ ଯେତେବେଳେ ଆପଣ କମ୍ୟୁନିକେସନ୍ ବହୁତ କମ୍ କରିବେ, ନୂଆ ମୋବାଇଲ ନମ୍ବର ନେବେ, ସବୁବେଳେ ଯେଉଁ କହନ୍ତିନି ହିଡ଼ନ୍ କମ୍ୟୁନିକେସନ୍ କରିବେ, ସେତେବେଳେ ଟେକ୍ନିକାଲ ଲିଡ଼ ଆସିବା ବି କଷ୍ଟ ହୋଇଥାଏ। ତେଣୁ ସବୁ ମାନେ ଯେଉଁ ନର୍ମାଲ କୋର୍ସରେ ଆମେ ଯେମିତି ଇନ୍ଭେଷ୍ଟିଗେସନ୍ କରିଥାଉ, ସେ କୋର୍ସର ଇନ୍ଭେଷ୍ଟିଗେସନ୍। ତେବେ ଆପଣମାନେ ଶୁଣୁଥିଲେ କମିଶନରେଟ୍ ପୁଲିସ ପକ୍ଷରୁ ପ୍ରେସମିଟ୍ କରାଯାଉଥିଲା, ବିଶେଷ କରି ଯେଉଁ ସବୁ ATM ଲୁଟ୍ ଘଟଣା ସାମ୍ନାକୁ ଆସୁଥିଲା ଏବଂ ସେଥିରେ ବାଂଲାଦେଶ ଲିଙ୍କ ଥିବା କଥା ସାମ୍ନାକୁ ଆସୁଛି, ଅର୍ଥାତ୍ ଇଣ୍ଡିଆରେ ସେମାନେ ଟଙ୍କା ଲୁଟ୍ କରୁଥିଲେ, ATMରୁ ଟଙ୍କା ଲୁଟ୍ କରୁଥିଲେ ଏବଂ ସିଧାସଳଖ ବାଂଲାଦେଶ ପଠାଯାଉଥିଲା, କୋଟି ନା କୋଟି ଇଏ ତରିକା ଏକଦମ ଭିନ୍ନ ରହିଥିଲା।